ଜୟ ଜଗନ୍ନାଥ। ଆଜିର କବିତା ମୁझे ଏକ ପାନ୍ଥଶାଳା। ତୁମେ ଯନ୍ତ୍ରଣାର ଉତ୍ତମ ଔଷଧ, ହେ ଦରଦୀ ବନ୍ଧୁ ମୋର। ଅତୃପ୍ତ ଆଶାର ଝୁଡ଼ିଏ ସପନ, ଭାବର ରେଶମୀ ଡୋର। କଣ୍ଟକିତ ଏଇ ଜୀବନର ପଥେ, ମୁझେ ଏକ ପାନ୍ଥଶାଳା। କିଏ ଆସେ କିଏ ଫେରି ଚାଲିଯାଏ ସମଗ୍ର ଜୀବନ ସାରା। ଋତୁ ମାସ ବର୍ଷ ବଦଳି ଯାଆନ୍ତି ସମୟ ଚକ୍ରରେ ଏଠି। ବୟସ ବଦଳେ ମନ ବି ବଦଳେ ତୁମର ସୃଷ୍ଟି। ମୋ ପାନ୍ଥଶାଳାରେ ଆଜି ବି ରହିଛ ତୁମେ ବନ୍ଧୁ ଆଗ ପରି। ବଦଳି ଯାଇନି ମୋ ଭଲ ପାଇବା, ଏବେ ବି ଅଛି ତୁମରି। ଜୀବନରେ ଝଡ଼ ଆସେ ବାରମ୍ବାର, କୁଢ଼ କୁଢ଼ ଦୁଃଖ ଦିଏ। ଅଜସ୍ର ସପନ ଚୂର୍ଣ୍ଣୀଭୂତ ହୁଏ, ନୀରବେ ମୁଁ ସହିଯାଏ। ଆଗାମୀ ଦିନକୁ ପଖାଳୁ ପଖାଳୁ ଦିନ ରାତି ହୁଏ ଶେଷ। ଅତୀତର ସ୍ମୃତି ଗୁମୁରି ବାହୁନେ ବର୍ତ୍ତମାନ ଦିଏ ଦୋଷ। ଅତୀତର ସ୍ମୃତି ଗୁମୁରି ବାହୁନେ ବର୍ତ୍ତମାନ ଦିଏ ଦୋଷ। ନମସ୍କାର।